ଖାଲିରୁ ଡେଭଲପ୍ କକ୍ ଦୀର୍ଘ 1200 କିଲୋମିଟର ଆଜି ଗୋଟେ ମୋଟରସାଇକେଲ ରାଲିରେ ବିଜେଡ଼ିର ଯୁବକ ବନ୍ଧୁମାନେ ଏବଂ ରାସ୍ତାରେ ଅନେକ ମାଓବାସୀ ମାନେ ଗୁଜର ମାନେ ଯୁବକ ବନ୍ଧୁମାନେ ଆମକୁ ଉଚ୍ଛ୍ୱାସ ସମ୍ବର୍ଦ୍ଧନା ଦେଲେ, ମାନ୍ୟ ମନ୍ତ୍ରୀ ଥିଲେ, ଆମର ବିଧାୟକ ଦେବ ସବୁ ଥିଲେ ଏବଂ ଆଜି ଡେଭଲପ୍ରେ ଗୋଟେ ସୁନ୍ଦର ଗୋଟେ କଲ୍ୟାଣ ମଣ୍ଡପ ଲୋକପ୍ରିୟ ହେଲା। ସେଥିଲାଗି ଆମେ ଜଣାମି କୃତଜ୍ଞତା ଆମର ମାନ୍ୟ ମନ୍ତ୍ରୀଙ୍କୁ ଏବଂ ଆଜି ଏତେ ବଢ଼ିଆ ଆମର ବିଜେଡ଼ିର ଗୋଟେ କର୍ମୀ ସମ୍ମିଳନୀ ହୋଇଛେ। ଆମେ ଆମ ସରକାରର ଯେଉଁ ଆମର ଆଚିଭମେଣ୍ଟ ଆମର ଯାହା କରିଛୁ ଏବଂ ଅନ୍ୟ ପକ୍ଷରେ ଓଡ଼ିଶାକୁ ଯେ କ୍ରମାଗତ ଅବହେଳା ହେଉଛି କେନ୍ଦ୍ର ସରକାର ତା ବିରୁଦ୍ଧରେ ଆମେ କହୁଥିଲୁ ଏବଂ ଆଜି ଦେଖନ୍ତୁ ଆପଣ ଏତେ ସଂଖ୍ୟାରେ ଯୁବକମାନେ ବିଶେଷ କରି ମହିଳାମାନେ ଆସିଛନ୍ତି ବହୁତ ପରିମାଣରେ। ସେ ବିଜେଡ଼ି ପ୍ରତି ତାଙ୍କର ଗୋଟେ ରହିଛି ତାଙ୍କର ଆନୁଗତ୍ୟ, ଗୋଟେ ବିଶ୍ୱାସ, ଗୋଟେ ପ୍ରକଟ ଏବଂ ଗୋଟେ ତାଙ୍କର ଅଛି ଶ୍ରଦ୍ଧା, ଯେଉଁଥିପାଇଁ ଆଜି ମାନପ୍ରିୟ ନବୀନ ପଟ୍ଟନାୟକଙ୍କର ଆଜି ଦେଖୁଛନ୍ତି ସବୁଆଡ଼େ ଯେଉଁଠି ସମାବେଶ କିଛି ହେଉଛି, ସେ ମହାଦେବ ପ୍ରସଙ୍ଗ ହେଉ ବା ଆଜି ଗୋଟେ କଳାମଣ୍ଡପ ଉଦ୍ଘାଟନ ହେଉ ବା ଗୋଟେ ରାଲି ହେଉ, ସବୁଠି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଏଇଟା ବିଜେଡ଼ି ପ୍ରତି ଲୋକଙ୍କର ଗୋଟେ ଆଶା ଧନ୍ୟବାଦ ଜଣାଇବି ଏ ଅଞ୍ଚଳର ସମସ୍ତ ବିଜେଡ଼ି କର୍ମୀ ଭାଇମାନଙ୍କୁ। ସେ ମୋତେ ମଧ୍ୟ ଏ ଅଞ୍ଚଳରୁ ବହୁତ ଭାବରେ ଭୋଟ ଦେଇଛନ୍ତି ଏବଂ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ କାଶ୍ମୀର କଥା ହେଉ, ମହାଦୀପତା ହେଉ ଏବଂ ସେ ଅଞ୍ଚଳ ବିକାଶ ପାଇଁ ବହୁତ ରଖୁଛି ଏବଂ ସମୟ ଦାୟୀ ରଖିଛି ଅଞ୍ଚଳ ବିକାଶରେ ମୁଁ କିଛି କରିପାରିଲି ମୁଁ ନିଜର ସୌଭାଗ୍ୟ ମନେ କରିବି।